ଏବେ ଯେଉଁ ଏସିଆନ୍ ଆଫ୍ରିକାନ୍ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରି ଯେଉଁଟା ଏବେ ଲଞ୍ଚିଂ ହେଲା, ତ ମେନ୍ ତା'ର ମୋଟିଭ୍ ହେଉଛି ଯେ କେମିତି ନୂଆ ଏକ୍ସପୋର୍ଟର୍ ମାନେ ଓଡ଼ିଶାରେ ତିଆରି କରିବା, ଆଉ ସେମାନେ କେମିତି ଆଫ୍ରିକାକୁ କେମିତି ଜିନିଷ ପଠାଇ ପାରିବେ, ଆମର ଯେଉଁ ଲୋକାଲ୍ ଗୁଡ୍ସ ଅଛି ଆପଣଙ୍କର ତାକୁ କେମିତି ବାହାରକୁ ପଠାଇ ପାରିବେ, ସେ ହେଉଛି ତାଙ୍କର ବେସିକାଲି ଏଇ ଟାଇପ୍ର ଏଇ ଚାମ୍ବରମାନଙ୍କର କାମ ହୁଏ। କାରଣ ଆପଣଙ୍କର ସେପଟ ସହିତ ସେମାନଙ୍କ ସହିତ ଯେଉଁ ଅଛନ୍ତି ମାନେ ଆଫ୍ରିକାରେ ଯେଉଁ ଲୋକମାନେ ଅଛନ୍ତି, ଆମର ଏଣ୍ଟରପ୍ରିନିୟର୍ସ ମାନେ ଅଛନ୍ତି କି ଇମ୍ପୋର୍ଟର୍ସ ଅଛନ୍ତି କି ବାୟର୍ ଅଛନ୍ତି, ତେଣୁ ତାଙ୍କ ସହିତ ମାନେ କନେକ୍ଟ କରାଇବେ ଲୋକାଲ୍ ଆମର ଏଣ୍ଟରପ୍ରିନିୟର୍ମାନଙ୍କ ସହିତ ଇଏ। ଆଉ ନର୍ମାଲି ଆମେ ଦେଖିବା ଯେ ଆଫ୍ରିକା କଣ୍ଟ୍ରିରେ ଆପଣଙ୍କର 58 କଣ୍ଟ୍ରିଜ୍ ଅଛି, କି ଏଇଟା କଣ୍ଟିନେଣ୍ଟାଲ 58 କଣ୍ଟ୍ରିଜ୍ ଅଛି, ନିୟର୍ ଆବାଉଟ୍ ଆପଣଙ୍କର 48 ଲ୍ୟାଣ୍ଡ ଅଛି, ପ୍ଲସ୍ ଆପଣଙ୍କର ସି ଆପଣଙ୍କର ମାନେ 58 ଇଏ ଅଛି, ଆଉ ସେ 58 ଆପଣଙ୍କର 121 କ୍ରୋର୍ସ ପପୁଲେସନ୍ ଅଛି। ଆମେ ଇଣ୍ଡିଆରେ 140 କ୍ରୋର୍ସ ପପୁଲେସନ୍, ତାଙ୍କର 121 କ୍ରୋର୍ସ ପପୁଲେସନ୍ସ, ତେଣୁ ବହୁତ ବଡ଼ ମାର୍କେଟ ଗୋଟେ ମାନେ ବହୁତ ବଡ଼ ମାର୍କେଟ ଆପଣଙ୍କର ସାଉଥ୍ ଆଫ୍ରିକାରେ। ଆଉ ସାଉଥ୍ ଆଫ୍ରିକାରେ ଗୋଟେ ଡିସଆଡ଼ଭାଣ୍ଟେଜ୍ କ'ଣ ହୁଏ ନା, ସବୁଠେ ଡିଜାଷ୍ଟର୍ଟା ବହୁତ ଆସେ ସେଠି, ଆପଣଙ୍କର ଆପଣଙ୍କ ୟତ୍ କୁଇକ୍ ହେଲା କି ନହେଲେ ଆପଣଙ୍କର ଫ୍ରଡ଼୍ ହେଲା ହୁଏ, ତେଣୁ ସବୁବେଳେ ତାଙ୍କର ଇଏ ହୁଏ ଯେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେମିତି ଆପଣ ବିଲ୍ଡିଂ ଦରକାର ହେଉଛି, ଷ୍ଟିଲ୍ ହେଲା, ସିମେଣ୍ଟସ୍ ହେଲା, ଗୋଟେ ଘର ତିଆରି କରିବା ପାଇଁ ଯାହା ଯାହା ଜିନିଷ ହେଉଛି ସେଟା ଦରକାର ହୁଏ। ସେକେଣ୍ଡରେ ଦରକାର ହୁଏ ତାଙ୍କର କସ୍ମେଟିକ୍ସର ବହୁତ ହେଲା, ଆପଣଙ୍କର ଫାର୍ମାସ୍ୟୁଟିକାଲ୍ସ ହେଲା, କସ୍ମେଟିକ୍ସ ହେଲା, ତେଣୁ ତା'ପରେ ଟେକ୍ସଟାଇଲ୍ସ ହେଲା, ଆଉ ଫୁଡ଼୍ ବେଭରେଜ୍ ହେଲା, କାରଣ ଇଏ ତାଙ୍କର ସବୁ ତ ୱେଷ୍ଟ ହେଇଯାଏ, ତେଣୁ ଏସବୁ ଗୁଡ଼ା ବହୁତ ଭଲ ମାର୍କେଟ୍ ଅଛି। ଆମର ଓଡ଼ିଶାରୁ ଯେଉଁମାନେ ସବୁ ବାହାରକୁ ଜିନିଷ ପଠାଉଛନ୍ତି, ଖାସ୍ କରି ସେମାନେ ଆଫ୍ରିକା କଥା କହିଲେ ଖାଲି ଯାହା ଆମର ରାଇସ୍ ପଠାନ୍ତି ଆପଣଙ୍କର ବାସୁମତୀ ନୁହେଁ, ନନ୍ ବାସୁମତୀ ଗୁଡ଼ା ଆପଣଙ୍କର ପଠାନ୍ତି। ଆଉ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଲରେଡ଼ି ଆଇଡେଣ୍ଟିଫାଏ କରିଦେଇଛି ଓଡ଼ିଶାରେ କେଉଁ କେଉଁ ପ୍ରଡ଼କ୍ଟ ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ତାକୁ ଯଦି ଆମେ ସ୍କେଲ୍ରେ ପଠାଇ ପାରିବା, କାରଣ ଆମର 121 କୋଟି ପପୁଲେସନ୍ ଅଛି, ଆମେ ସେଥିରେ ଇଣ୍ଡିଆନ୍ସ ମାନେ ପ୍ରାୟ ରହୁଛନ୍ତି କୋଟିଏ ମାନେ ମୋର ଦେନ୍ କ୍ରୋର୍ସ, ତେଣୁ ତାଙ୍କୁ ଆମେ ଯେଉଁ ଟାର୍ଗେଟ୍ କରିପାରିବା ଗୋଟେ ଭଲ ମାର୍କେଟ ଆମେ ପାଇପାରିବା, ଏକ୍ସପୋର୍ଟ ବି କରିପାରିବା। ଓଡ଼ିଶାରେ ଏମିତି 4.5 କୋଟି ଲୋକରେ ଆପଣଙ୍କର ହାର୍ଡ଼ଲି ଆପଣଙ୍କର 100-150 ଏକ୍ସପୋର୍ଟ ଅଛି, ତେଣୁ ଭର୍ଜିନ୍ ଲ୍ୟାଣ୍ଡ ପଡ଼ିଛି ଯେଉଁଟାକି ଆମେ ବାହାରକୁ ଜିନିଷ ପଠାଇ ପାରିବା। ଆଉ ଏସବୁ ଚାମ୍ବର ଅଫ୍ କମର୍ସରେ ଆମେ ସପୋର୍ଟ ନେଇପାରିବା, କାରଣ ଅଲରେଡ଼ି ତାଙ୍କମାନଙ୍କୁ ସେମାନଙ୍କର ଫୁଟପ୍ରିଣ୍ଟ ଆପଣଙ୍କର ଅଲରେଡ଼ି ଆଫ୍ରିକାରେ ଅଛି, ଏମାନେ ବହୁତ ଭଲରେ କନେକ୍ଟ କରିପାରିବେ। ଆଉ ଆମେ ଯେହେତୁ ଗୋଟେ ସିଷ୍ଟମ୍ ଭିତରେ ଅଛୁ, FIR ମିନିଷ୍ଟ୍ରି ଅଫ୍ କମର୍ସ ଅଛି, ତେଣୁ ଯାହା ଯାହା ସପୋର୍ଟ ଗୋଟେ ଦରକାର, ଲାଇସେନ୍ସ ହେଲା କି ତାଙ୍କୁ ସରକାରଙ୍କର ଯେଉଁ ଏକ୍ସପୋର୍ଟ ବେନିଫିଟ୍ ଅଛି କି ଇମ୍ପୋର୍ଟ ବେନିଫିଟ୍, ତାକୁ ଆମେ ତାଙ୍କୁ ସହଯୋଗ ଆମେ କରିପାରିବୁ ସରକାରଙ୍କ ତରଫରୁ ତାଙ୍କର ବିଜନେସ୍ଟା ଗ୍ରୋ କରିବାରେ।